ଆଜି ଆମେ ବନେଇବା ମ୍ୟାଙ୍ଗୋର ଏକ ସୁଇଟ୍ ଡେଜର୍ଟ। ଯେହେତୁ ଏଇଟା ଖରା ଦିନ, ଆମ୍ବ ତ ପ୍ରାୟ ସମସ୍ତଙ୍କ ଘରେ ନିଶ୍ଚୟ ଥିବ। ବହୁତ ହି କମ୍ ଇନଗ୍ରିଡିଏଣ୍ଟରେ ଓ କମ୍ ସମୟରେ ଏଇଟା ବନିପାରିବ। ନମସ୍କାର, ଆପଣ ସମସ୍ତଙ୍କୁ ସୋନାଲିସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ରେସିପିର ଇନଗ୍ରିଡିଏଣ୍ଟ ଡିଟେଲ୍ସ ଜାଣିବାର ଅଛି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ। ତେବେ ସବୁବେଳେ ପରି ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମ୍ୟାଙ୍ଗୋ ଡେଜର୍ଟ ବନେଇବା ପାଇଁ ମୁଁ ନେଇଛି ତିନିଟି ପାଚିଲା ଆମ୍ବ, ମିଡ଼ିୟମ୍ ସାଇଜ୍ର ନେଇଛି। ଏଇଠି ମୁଁ 3 ଟେବଲ୍ ସ୍ପୁନ୍ ସୁଗର ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଆଉ ଗୋଟେ ଫ୍ରେଶ୍ କ୍ରିମ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କଣ୍ଡେନ୍ସ ମିଲ୍କର ବ୍ୟବହାର ମଧ୍ୟ କରିପାରିବେ। ଯଦି ଚାହିଁବେ, ଫ୍ରେଶ୍ କ୍ରିମ୍ ଓ କଣ୍ଡେନ୍ସ ମିଲ୍କ ଦୁଇଟାକ ମଧ୍ୟ ଏକାଥରକରେ ବ୍ୟବହାର କରିପାରିବେ। ଦୁଇଟା ଯାକର ଫ୍ଲେଭର ଏଇ ଡେଜର୍ଟରେ ବହୁତ ବଢ଼ିଆ ଆସିଥାଏ। ଆମ୍ବର ଚୋପା ଛଡ଼େଇକି ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିବା ପାଇଁ ନେବି। 3 ଟେବଲ୍ ସ୍ପୁନ୍ ଅଫ୍ ସୁଗର ଏଇଠି ଆଡ଼୍ କରୁଛି। ଏବେ ଆକୁ ମୁଁ ବ୍ଲେଣ୍ଡ କରିନେବି, କାରଣ ଚିନିକୁ ଆମକୁ ଭଲ ଭାବରେ ମେଲ୍ଟ କରିବାର ଅଛି ପ୍ରଥମେ। ତ ଏଇଠି ବ୍ଲେଣ୍ଡ କଲା ପରେ ଆପଣ ଦେଖିପାରୁଥିବେ, ଏଇ କନସିଷ୍ଟେନ୍ସିର ଆମକୁ ମ୍ୟାଙ୍ଗୋର ପଲ୍ପ ଦରକାର। ଫ୍ରେଶ୍ କ୍ରିମ୍ ଏଇଠି ମୁଁ 250 ଏମ୍ଏଲ୍ର ନେଇଥିଲି। ପ୍ରଥମେ ତାର ଅଧା, ମାନେ କି 175 ଏମ୍ଏଲ୍ର କ୍ରିମ୍ ଦେଇକି ଏଇଠି ମୁଁ ପ୍ରଥମେ ବ୍ଲେଣ୍ଡ କରିନେବି। ବ୍ଲେଣ୍ଡ କଲା ପରେ ଦେଖନ୍ତୁ ଏହାର ଟେକ୍ସଚର। ଆମକୁ ଆଉ ଟିକେ ଥିକ୍ କନସିଷ୍ଟେନ୍ସିର ଦରକାର। ତ ମୁଁ ଯେଉଁ ବାକି ରହିଛି 175 ଏମ୍ଏଲ୍ର କ୍ରିମ୍, ତାକୁ ମଧ୍ୟ ଆଡ଼୍ କରିକି ବ୍ଲେଣ୍ଡ କରିନେବି। 2 ଟେବଲ୍ ସ୍ପୁନ୍ ଅଫ୍ କଣ୍ଡେନ୍ସ ମିଲ୍କ ମୁଁ ଏଇଠି ବ୍ୟବହାର କରିଛି, ଯେଉଁଟାକି ଟୋଟାଲି ଅପସନାଲ୍। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ବାକି ଏଇଟା ଦେଲେ ଆର ଟେଷ୍ଟ ଆଉ ଟିକେ ଏନହାନ୍ସ ହେଇଥାଏ। ଗାର୍ନିସିଂ ପାଇଁ ଆଉ କିଛି ଆମ୍ବ ମୁଁ ଏମିତି ଚପ୍ କରିକି ନେଇଛି। ବ୍ଲେଣ୍ଡିଂ କଲା ପରେ ଏଇଠି ଏଇ ଟେକ୍ସଚରର ଆମକୁ ମ୍ୟାଙ୍ଗୋର ପଲ୍ପ ଦରକାର। ମ୍ୟାଙ୍ଗୋ ଡେଜର୍ଟକୁ ସର୍ଭ କରିବା ପାଇଁ ମୁଁ ଏଇଠି ଗୋଟେ ଛୋଟିଆ ମାଟି ପାତ୍ର ନେଇଛି। ତଳେ ତାର କିଛି ଛୋଟ ଚପ୍ କରିକି ରଖିଥିବା ଆମ୍ବକୁ ଏମିତି ଦେଇ ଦଉଛି। ତାପରେ ତା ଉପରେ ଦେବି ମ୍ୟାଙ୍ଗୋ ପ୍ୟୁରି। ଉପରେ କିଛି ଚପ୍ଡ ମ୍ୟାଙ୍ଗୋକୁ ଗାର୍ନିଶ କରିବି। ଲାଷ୍ଟରେ ତା ଉପରେ କିଛି ପିସ୍ତା ଦେଇକି ସର୍ଭ କରିନେବି। ଦେଖିଲେ ତ, କେତେ କମ୍ ସମୟରେ ମ୍ୟାଙ୍ଗୋ ଡେଜର୍ଟ ଏଇଠି ଆମର ରେଡି ହେଇଗଲା। ରେଡି ହେଲା ପରେ 2ରୁ 3 ଘଣ୍ଟା ପାଇଁ ୟାକୁ ଫ୍ରିଜରେ ରଖିଦେବେ ଏବଂ ତାକୁ ଥଣ୍ଡା ଥଣ୍ଡା ସର୍ଭ କରିବେ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଏଇଠି କେତେ ସୁନ୍ଦର ଦେଖାଯାଉଛି ତ ଆପଣ ଦେଖିପାରୁଥିବେ। ଏଇ ଡେଜର୍ଟ କମ୍ ଇନଗ୍ରିଡିଏଣ୍ଟ ଏବଂ କମ୍ ସମୟରେ ଇଜିଲି ବନିପାରୁଥିବାରୁ ଏଇ ରେସିପିଟିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। Thank you.